ମାନେ ଆମେ ଗଦ୍ୟ ବିଭାଗ ସାହିତ୍ୟ ବହିର ମାତୃଭାଷା ଲୋକଶିକ୍ଷା ବିଭାଗର କିଛି MCQ ଟାଇପ୍ସର କୋଶ୍ଚିନ୍ର ଡିସ୍କସନ୍ କରିବା। ତ ଦେଖିନେବା କୋଶ୍ଚିନ୍ କ'ଣ ଅଛି। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ଲେଖକଙ୍କ କୃତି ଅଟେ? ଅପସନ୍ ଅଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଶରତ କୁମାର ମହାନ୍ତି, ଗଙ୍ଗାଧର ମେହେର, ଗୋଲକ ବିହାରୀ ଧଳ। ତ ସଠିକ୍ ଉତ୍ତରଟି ଏହାର ହେବ ଗୋଲକ ବିହାରୀ ଧଳ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧଟି ଲେଖକଙ୍କ କେଉଁ ବହିରୁ ସଂଗୃହୀତ? ଅପସନ୍ ଅଛି ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଓଡ଼ିଆ କେବେ, ଗୋଦାନ। ତ ସଠିକ୍ ଉତ୍ତରଟି ହେବ ଓଡ଼ିଆ କେବେ। ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କେଉଁ ଦୁଇ ଭାଷାର ବିବାଦ କଥା ବୁଝନ୍ତି? ଅପସନ୍ ଅଛି ହିନ୍ଦୀ ତାମିଲ, ହିନ୍ଦୀ ଇଂରାଜୀ, ମରାଠୀ ହିନ୍ଦୀ, ତେଲୁଗୁ ତାମିଲ। ଆର ସଠିକ୍ ଉତ୍ତରଟି ହେବ ହିନ୍ଦୀ ଇଂରାଜୀ। ଚତୁର୍ଥ ନମ୍ବର କୋଶ୍ଚିନ୍କୁ ଯିବା। କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ? ଅପସନ୍ ଅଛି ଇଂରାଜୀ, ହିନ୍ଦୀ, ଆଞ୍ଚଳିକ, ଜାତୀୟ। ଆର ସଠିକ୍ ଉତ୍ତରଟି ହେବ ଆଞ୍ଚଳିକ। ଆଞ୍ଚଳିକ ଭାଷା ଜନତାର ପ୍ରଥମ ପ୍ରୟୋଜନ। ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କ'ଣ ବର୍ଜନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ? ଅତି ସୁନ୍ଦର କୋଶ୍ଚିନ୍। ଆର ଅପସନ୍ ଅଛି ବିଦେଶୀ, ସ୍ୱଦେଶୀ, ଲୁଣ, ବସ୍ତ୍ର। ଆର ସହଜ ଉତ୍ତରଟି ହେଉଛି ବିଦେଶୀ। ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ବିଦେଶୀ ବର୍ଜନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। 6 ନମ୍ବର କୋଶ୍ଚିନ୍କି ଦେଖିବା। ଗାନ୍ଧିଜୀଙ୍କ ମତରେ କେନ୍ଦ୍ର ଭାଷା କ'ଣ ହେବା ଦରକାର? ଅପସନ୍ ଅଛି ଇଂରାଜୀ ଭାଷା, ଆଞ୍ଚଳିକ ଭାଷା, ମରାଠୀ ଭାଷା ବା ହିନ୍ଦୀ ଭାଷା। ତାର ସଠିକ୍ ଉତ୍ତରଟି ହେଉଛି ହିନ୍ଦୀ ଭାଷା। ମାତୃଭାଷା ପ୍ରତି ମମତା ଥିବା ଲୋକଙ୍କୁ କ'ଣ କୁହାଯିବ? ଅପସନ୍ ଅଛି ଦେଶଦ୍ରୋହୀ, ଦେଶର ଶାସକ, ଦେଶଭକ୍ତ, ଦେଶ ରକ୍ଷକ। ଆର ସଠିକ୍ ଉତ୍ତରଟି ହେବ ଦେଶଭକ୍ତ। ମାତୃଭାଷାକୁ ଗାନ୍ଧିଜୀ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଅଛି ମାତୃସ୍ତନ୍ୟ, ମାତୃସ୍ନେହ, ପିତୃପୁରୁଷ, ପିତୃସ୍ନେହ। ଅପସନ୍ଟି ହେବ ସଠିକ୍ ଅପସନ୍ଟି ହେବ ମାତୃସ୍ତନ୍ୟ। କେଉଁ ଭାଷା ଶାସନର ମାଧ୍ୟମ ହୋଇ ରହିଲେ ଆଞ୍ଚଳିକ ଭାଷାଗୁଡ଼ିକର ଗୁରୁତ୍ୱ ରହିବ ନାହିଁ? ଅପସନ୍ ଅଛି ହିନ୍ଦୀ, ଇଂରାଜୀ, ଭୋଜପୁରୀ, ତାମିଲ। ଆର ସଠିକ୍ ଉତ୍ତରଟି ହେବ ଇଂରାଜୀ। କେଉଁ ଶିଳ୍ପକୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ? ଅପସନ୍ ଅଛି ଭାରୀ ଶିଳ୍ପ, ମଧ୍ୟମ ଶିଳ୍ପ, କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ। ଆର ସଠିକ୍ ଉତ୍ତରଟି ହେବ କ୍ଷୁଦ୍ର ଶିଳ୍ପ। ଇସ୍ରାଏଲ ଦେଶର ଲୋକମାନଙ୍କର ମାତୃଭାଷା କ'ଣ ଅଟେ? ଅପସନ୍ ଅଛି ଫରାସୀ, ଜର୍ମାନ, ହିବ୍ରୁ, ଇଂରାଜୀ। ଆର ସଠିକ୍ ଉତ୍ତରଟି ହେବ ହିବ୍ରୁ। ଗଣତନ୍ତ୍ରର ମୂଳତନ୍ତ୍ର କ'ଣ? ଗଣତନ୍ତ୍ରର ମୂଳମନ୍ତ୍ର କ'ଣ? ଅପସନ୍ ଅଛି ଶିକ୍ଷା, ସ୍ୱାସ୍ଥ୍ୟ, ଭୋଟ ଦେବା, ନିର୍ବାଚିତ ହେବ। ଆର ସଠିକ୍ ଉତ୍ତରଟି ହେବ ପିଲାମାନେ ଗ, ଯେଉଁଟାକି ଭୋଟ ଦେବା। ସମୂହ ଜନତାଙ୍କୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ କେଉଁ ଭାଷା ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ? ଅପସନ୍ ଅଛି ଇଂରାଜୀ, ହିନ୍ଦୀ, ଫରାସୀ, ମାତୃଭାଷା। ଆର ସଠିକ୍ ଉତ୍ତରଟି ହେବ ଫରାସୀ। ଶ୍ରୀଯୁକ୍ତ ଅନ୍ନଦାସଙ୍କର ରାୟ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀଯୁକ୍ତ ଅନ୍ନଦାସଙ୍କର ରାୟ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଅଛି କଟକ, ପୁରୀ, ଢେଙ୍କାନାଳ, ବାଲେଶ୍ୱର। ଆର ସଠିକ୍ ଉତ୍ତରଟି ପିଲାମାନେ ହେବ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦାସ ଶଙ୍କର ରାୟଙ୍କର ମାତୃଭାଷା କ'ଣ ଥିଲା? ହିନ୍ଦୀ, ଓଡ଼ିଆ, ବଙ୍ଗଳା ନା ଆସାମୀୟ। ତାର ସଠିକ୍ ଉତ୍ତରଟି ହେବ ଗ, ବଙ୍ଗଳା। କେଉଁ ଭାଷାରେ ଆମ ଜ୍ଞାନ ଭଣ୍ଡାରର ଥିବାରୁ ଲୋକେ ଆଖି ଥାଉଁ ଥାଉଁ ଅନ୍ଧ? କେଉଁ ଭାଷାରେ ଆମ ଜ୍ଞାନ ଭଣ୍ଡାର ଥିବାରୁ ଲୋକେ ଆଖି ଥାଉଁ ଥାଉଁ ଅନ୍ଧ? 16 ନମ୍ବର କୋଶ୍ଚିନ୍ଟି। ତାର ଅପସନ୍ ଅଛି ହିନ୍ଦୀ, ଇଂରାଜୀ, ମାତୃଭାଷା, ଆଞ୍ଚଳିକ। ତାର ସଠିକ୍ ଉତ୍ତରଟି ହେବ ଇଂରାଜୀ। ଖ 17 ନମ୍ବର କୋଶ୍ଚିନ୍କୁ ଆସିବା। କୃଷକଙ୍କ ଠାରୁ ଦୂରରେ ଯେଉଁ କୃଷି ଥିଲେ ସେଥିରେ କାହାର ଶ୍ରାଦ୍ଧ ହୋଇପାରିବ ନାହିଁ? କୃଷକଙ୍କ ଠାରୁ ଦୂରରେ ଯେଉଁ କୃଷି ସେଥିରେ କାହାର ଶ୍ରାଦ୍ଧ ହୋଇପାରିବ ନାହିଁ? ଅପସନ୍ ଅଛି ଋଷିଙ୍କ, ସାଧାରଣ ଜନତାଙ୍କ, ଚାଷୀ ନା ଦିନ ମଜୁରିଆ। 17 ନମ୍ବର ଅପସନ୍ଟି ହେବ ଖ, ସାଧାରଣ ଜନତାଙ୍କ। କେଉଁ ଦୁଇ ଦେଶର କୃଷକମାନଙ୍କ ଅଭିଜ୍ଞତା ଆମ ଦେଶର କୃଷକମାନଙ୍କ ପାଇଁ ଅମୂଲ୍ୟ ସମ୍ପଦ ଅଟେ? ଅପସନ୍ ଅଛି ଇଂଲଣ୍ଡ, ଆମେରିକା ନା ଇସ୍ରାଏଲ, ରୁଷ, ଜାପାନୀ ଓ ଆମେରିକାନ ନା ଚୀନ, ବାଂଲାଦେଶ। 18 ନମ୍ବର କୋଶ୍ଚିନ୍। ତାର ସଠିକ୍ ଉତ୍ତରଟି ହେଉଛି ଜାପାନୀ ଓ ଆମେରିକାନ। ତ ଅପସନ୍ ଗଟି ହେଉଛି ସଠିକ୍ ଉତ୍ତର 18 ନମ୍ବର କୋଶ୍ଚିନ୍ର। ଜାପାନୀ ଓ ଆମେରିକାନ ଦୁଇ ଦେଶର କୃଷକମାନଙ୍କ ଅଭିଜ୍ଞତା ଆମ ଦେଶର କୃଷକମାନଙ୍କ ପାଇଁ ଅମୂଲ୍ୟ ସମ୍ପଦ ଅଟେ। ତ NMEPର ପୁରା ନାମକୁ ଓଡ଼ିଆରେ କ'ଣ କୁହାଯାଏ? NMEPର ପୁରା ନାମ ଓଡ଼ିଆରେ କ'ଣ କୁହାଯାଏ? ନା ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ।
केउं मसीहारे पुरी ठारे नूतन रेल स्टेशन तैयारी होइतिला ऑप्शन अछि 1964 1962 1965 ना 1963 20 नंबर ऑप्शन टी होची 1963 ऑप्शन घ सठिक आंसर इंग्लैंड रो कंडुइट स्ट्रीट को बीबीसी संवाद प्रसार बेलरे जो भली भाव में उच्चारण करागला ताहाकू केउ माने विरोध करी आंदोलन करथिले ऑप्शन अछि नेदरलैंड्स रो लोक माने ना फिनलैंड रो लोक माने ना स्कॉटलैंड रो लोक माने ना गोरखालैंड रो लोक माने ऑप्शन हम सठिक कौन ना स्कॉटलैंड रो लोक माने ओडिशार संस्कृति केन्द्र क्या कहुए एटा सबुठारु सहज क्वेश्चन ओडिशार संस्कृति केन्द्र क्या कहुए एटा आम समस्ते जानिचे ओडिशार संस्कृति केन्द्र होची पुरी ओडिशा बाहर दिने ओडिशार परिचय कौन थिला बिहार ओडिशा ना बेंगल ओडिशा ना आंध्र ओडिशा ना झारखंड ओडिशा ऑप्शन नंबर क जोटा कि बिहार ओडिशा सठिक आंसर केउं भाषा कहिबा और लेखिबा पई मनुष्यर स्फूर्ति थाए एटा केउं भाषा कहिबा लेखिबा पई मनुष्यर स्फूर्ति थाए इंग्राजी ना हिंदी ना मातृभाषा ना बंगला 24 नंबर सठिक आंसर आम जानिचे मातृभाषा से समय ओडिशा रे बाबू कहले केउं मानकु बुझाउ थाए बिहारी मानकु ना बंगीय मानकु ना तेलुगु मानकु ना इंग्रेज को बाबू कहले केउं मानकु बुझाउ थाए ना आमर बंगीय मानकु बुझाउ थाए ऑप्शन नंबर ख ओडिशा रे केतोटी गड़जात थिला 22टी ना 23टी ना 24टी ना 26टी ओडिशा रे समुदाय उपरे आमर 26टी गड़जात थिला ऑप्शन नंबर घ होची सठिक आंसर आमे आम राज्य और तार भाषा साहित्य को किपरि विशेष प्रगतिशील करि परिबा अन्य उपरे दोष देई ना अन्य राज्यर भाषा को अनुकरण करी ना आडंबर पुण्य कार्य द्वारा ना निरलस निरवच्छिन्न साधना द्वारा 27 नंबर रो सठिक आंसर टी होची निरलस निरवच्छिन्न साधना द्वारा 28 नंबर को आसीबा 28 नंबर रे कोन अछि देखिबा निज मातृभाषा न जानी लोके ज्ञानी हेबा मूल रे केउं भाषार प्रभाव रही निज मातृभाषा न जानी लोके ज्ञानी हेबा मूल रे केउं भाषार प्रभाव रही ऑप्शन अछि हिंदी इंग्राजी बंगला रूस आर सठिक आंसर टी कौन हम ना सठिक आंसर टी हम इंग्राजी फकीरमोहन सेनापति फकीरमोहन सेनापति परी जो मैंने ओडिया भाषा विषय चिंता करुले से कौन कहुला से कौन कहुला ना रिंग लीडर ना रिंग मास्टर ना साहित्य स्रष्टा ना साहित्यकार तार सठिक आंसर टी हम रिंग लीडर रूस सरकार प्रत्येक सोवियत रे लोक मानकु केउं अधिकार देइचंदी शेष क्वेश्चन 30 नंबर क्वेश्चन को देखिबा रूस सरकार प्रत्येक सोवियत रे लोक मानकु केउं अधिकार देइचंदी निर्वाचित हेबार भोट देबार ना शिक्षा और शासन रो आईन और क्षमतार आर सठिक आंसर टी होची ग पिला माने शिक्षा और शासन रो रूस सरकार प्रत्येक सोवियत रे लोक मानकु शिक्षा और शासन रो अधिकार देइचंदी आज पई एती क्वेश्चन आमे डिस्कशन करिबा नेक्स्ट टॉपिक रे आमे साहित्य रो गोटे नुआ गद्य विभाग नै कि आसीबा से पर्यंत विदाय दियंतु नमस्कार।